ମୋଦିଙ୍କ ନବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅନୁଗୁଳ ଗସ୍ତର ଆଜି ହେଉଛି ତୃତୀୟ ଦିନ ଏବଂ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ନାଲକୋ ମାଉସୀ ମା ମନ୍ଦିର। ଆଜି ଛେଣ୍ଡିପଦାରେ ଗରିବ କଲ୍ୟାଣ ସମାବେଶରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ଏହା ପୂର୍ବରୁ ଆପଣମାନେ ଦେଖୁଛନ୍ତି ନାଲକୋରେ ଯେଉଁ ମାଉସୀ ମା ମନ୍ଦିର ହୋଇଛି ସେଠାରେ ବର୍ତ୍ତମାନ ପୂଜାର୍ଚ୍ଚନା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଜି ହେଉଛି ଅନୁଗୁଳ ଗସ୍ତର ତୃତୀୟ ଦିନ କେନ୍ଦ୍ରମନ୍ତ୍ରୀ। ସନ୍ତୋଷ ଜେନା ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ାଇଛନ୍ତି। ସନ୍ତୋଷ, ଲଗାତାର ଭାବେ ଆପଣ ସେଠାରେ ରହିଛନ୍ତି ଏବଂ ଖାସ କରିକି ବର୍ତ୍ତମାନ ତୃତୀୟ ଦିନ ରହିଛି, ଆଜିର କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ ଯେହେତୁ ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେତେବେଳେ ସମାବେଶ ରହିଥିଲା ତା ପୂର୍ବରୁ ମଧ୍ୟ ପୂଜାର୍ଚ୍ଚନା କରିଥିଲେ, ଆଜି ମଧ୍ୟ ନାଲକୋ ମାଉସୀ ମା ମନ୍ଦିରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ। ଦେଖନ୍ତୁ ହିସାବରେ କମଳାକାନ୍ତ, ଅନୁଗୁଳ ଢେଙ୍କାନାଳ କେନ୍ଦ୍ରମନ୍ତ୍ରୀଙ୍କର ଚାରିଦିନିଆ ଗସ୍ତରେ ଆଜି ହେଉଛି ତୃତୀୟ ଦିନ, ଅର୍ଥାତ୍ ଦୁଇ ଦିନ କାର୍ଯ୍ୟକ୍ରମ ସରିଯାଇଛି। କେନ୍ଦ୍ରମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ପୁରାତନ କାର୍ଯ୍ୟକର୍ତ୍ତାଙ୍କ ସହିତ ବୁଝୁଛନ୍ତି, ସଂଯୁକ୍ତ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଗରିବ କଲ୍ୟାଣ ସମାବେଶରେ ମଧ୍ୟ ନିଜେ ଉପସ୍ଥିତ ରହି ଦଳୀୟ କର୍ମୀଙ୍କୁ ତାଙ୍କର ଅଭିଭାଷଣ ରଖିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଆଜି ହେଉଛି ଜନ୍ମଦିନ ଏବଂ ଏହି ଜନ୍ମଦିନ ଅବସରରେ ସକାଳୁ ସକାଳୁ ତାଙ୍କର ଶୁଭେଚ୍ଛକ ସମର୍ଥକ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ନାଲକୋ ଗେଷ୍ଟ ହାଉସରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କେନ୍ଦ୍ରମନ୍ତ୍ରୀ ନିଜ ସମର୍ଥକଙ୍କ ସହିତ ବିଜେପି ନେତା କର୍ମୀମାନଙ୍କ ସହିତ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ମାଉସୀ ମାଙ୍କ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଏଉଠୁ ଅନୁଗୁଳର ମାଉସୀ ମା ମନ୍ଦିର ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରେ ପରେ ଖେଣ୍ଡିପଦାରେ ହେଉଥିବା ଗରିବ କଲ୍ୟାଣ ସମାବେଶରେ ନିଜ ଦଳୀୟ କର୍ମୀଙ୍କୁ ଏବଂ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ ଏବଂ ପରବର୍ତ୍ତୀ ସମୟରେ ଢେଙ୍କାନାଳରେ ସଂଯୁକ୍ତ ମୋର୍ଚ୍ଚାର ବୈଠକର ଆୟୋଜନ କରାଯାଇଛି। କମଳାକାନ୍ତ ନିହାତି ଭାବରେ ବର୍ତ୍ତମାନ ଆମେ ନାଲକୋ ମାଉସୀ ମା ମନ୍ଦିରରୁ ସିଧାସଳଖ ଦୃଶ୍ୟ ଦେଖୁଛି, ଯେମିତିକି ସନ୍ତୋଷ ମଧ୍ୟ ଅପଡେଟ୍ ଦେଉଥିଲେ। ଆଜି ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କର ଜନ୍ମଦିନ ରହିଛି, ଆଜି ପ୍ରଥମେ ମନ୍ଦିରରୁ ହିଁ ଆଜି ଦିନର ଆରମ୍ଭ କରିଛନ୍ତି ଏବଂ ଛେଣ୍ଡିପଦାରେ ଗରିବ କଲ୍ୟାଣ ସମାବେଶରେ ଆଉ କିଛି ସମୟ ପରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଯୋଗଦେବେ। ଏହା ସହିତ ହିନ୍ଦୋଳରେ ରହିଛି ସଂଯୁକ୍ତ ମୋର୍ଚ୍ଚା ଯେଉଁମାନେ ରହିଛନ୍ତି ତାଙ୍କ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ଏବଂ ପରେ ଢେଙ୍କାନାଳ ଗସ୍ତ କରି ପୁରାତନ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ଭେଟିବେ ଏବଂ ଆସନ୍ତାକାଲିର ଯାହା କାର୍ଯ୍ୟକ୍ରମ ରହିଛି କପିଳାସ ମନ୍ଦିର ଯାଇ ଭଗବାନଙ୍କୁ ଦର୍ଶନ କରିବେ ଏବଂ ଏଆଇଙ୍କ ସହିତ ମଧ୍ୟ ସମୀକ୍ଷା ବୈଠକ କରିବେ। ପରେ ଢେଙ୍କାନାଳରେ ଗରିବ କଲ୍ୟାଣ ସମାବେଶରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଯୋଗଦେବେ। ତେବେ ବର୍ତ୍ତମାନ ନାଲକୋ ମାଉସୀ ମା ମନ୍ଦିରରୁ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂଜାର୍ଚ୍ଚନା କରି ବର୍ତ୍ତମାନ ଯାଉଛନ୍ତି ଏବଂ ଅନୁଗୁଳ ଗସ୍ତର ଆଜି ହେଉଛି ତୃତୀୟ ଦିନ।